ଏଠି ରୀନା ବାପା ବର୍ତ୍ତମାନ ମୁଁ ଗ୍ୟାସ୍ ଆଣିଥିଲି ରୀନା ବାପା ବର୍ତ୍ତମାନ ଚା କରୁଛନ୍ତି ଏଇଠି ବର୍ତ୍ତମାନ ଦେଖ ମିନି ଷ୍ଟୋଭ୍ ମିନି ଗ୍ୟାସ୍ ଚୁଲା ହେଲା ସବୁ ଆସିଛି କିଛି ଅସୁବିଧା ନାହିଁ ଆପଣ ମାନେ ଦୂର ବାଟକୁ ଗଲେ ଏମିତି ଗୋଟେ ଛୋଟିଆ ଷ୍ଟୋଭ୍ଟେ ଆଣିବେ ଷ୍ଟୋଭ୍ ନୁହେଁ ଗ୍ୟାସ୍ ସରି ଗ୍ୟାସ୍ ଆଣିକି ଆସିବେ ଆଉ ଚାହା କରିବେ ଆଉ ମ୍ୟାଗି ବି କରିପାରିବେ ଯାହା କରିପାରିବେ ଚଳିଯିବ କିଛି ଅସୁବିଧା ନାହିଁ ଆଉ ଏଇଟା ଗ୍ୟାସ୍ କ'ଣ କି ତ ଏମିତି ଗ୍ୟାସ୍ ଦେଖିନଥିଲି ନା ତେଣୁ ଷ୍ଟୋଭ୍ ଜାଗାରେ ଗ୍ୟାସ୍ଟା ଇଏ ହେଉଛି ଆଉ ଅସୁବିଧା ହେଉଛି ତାଙ୍କର ବର୍ତ୍ତମାନ ନାଲିଆ ଚା ହେଉଛି ନାଲିଆ ଚା ହେଉଛି ଲେମ୍ବୁ ପଡ଼ିଛି ଅଦା ପଡ଼ିଛି ସବୁ ପଡ଼ିଛି ଗୋଲମରିଚ ଆଉ ପଡ଼ିନି ଗୋଲମରିଚ ନ ପଡ଼ୁ ଗୋଲମରିଚଟା ବାକି ଅଛି ହଁ ହେଲା ଦେଖିଲେ ହଁ ଏକୁ ତ ଦେଖିଲେ ଆପଣ ଏକୁ ଦେଖିଲେ ଆପଣମାନେ ସମସ୍ତେ ଏମିତି ଗୋଟେ ହାତ ଧରିକି ଯିବେ